ଆସିବ ମାମା ମୋ ସାଙ୍ଗେ? ଆରେ ଧନ, ତୁ କଣ ଜାଣିନୁ ମୋ ଦେହ ପରା ଭଲ ନାହିଁ। ହଉ, ତୁ ଜମାରୁ ବି ମନ ଦୁଃଖ କରେନା। ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି ହେଲା। ତମେ ତ ସବୁବେଳେ ମୋ ପାଖେ ପାଖେ ଥାଉଛ ନା, ଏଥର ବି ତମେ ମୋ ପାଖରେ ଅଛ ବୋଲି ଭାବିକି ଡ୍ୟାନ୍ସ ପରଫର୍ମାନ୍ସ କରିଦେବି ମା। ମୋ ସୁନା ପୁଅଟା। ହଁ ମା, ମୁଁ ଆସୁଛି।